महाप्रभुଙ୍କ ଧାମ ସବୁଠାରୁ ଆଗରେ ଆଜି ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ ପୁରୀ ହେଉଛି ଦେଶର ପ୍ରଥମ ସହର। ଏହାଦ୍ୱାରା ପୁରୀର ଜନସାଧାରଣ ଟ୍ୟାପ୍ରୁ ସିଧାସଳଖ ଉଚ୍ଚମାନର ପିଇବା ପାଣି ପାଇବେ। ପିଇବା ପାଣିକୁ ଷ୍ଟୋର କରି ରଖିବା ଆବଶ୍ୟକ ନାହିଁ କିମ୍ବା ଫିଲ୍ଟର କରିବା ମଧ୍ୟ ଆବଶ୍ୟକ ନାହିଁ। ବିଶ୍ୱର କେବଳ ବଡ଼ ବଡ଼ ସହରମାନଙ୍କରେ ଏଭଳି ସୁବିଧା ମିଳେ। ଏହାଦ୍ୱାରା ପୁରୀର 2.5 ଲକ୍ଷ ଜନସାଧାରଣଙ୍କ ସହିତ ବର୍ଷକୁ ଆସୁଥିବା 2 କୋଟି ପର୍ଯ୍ୟଟକ ଉପକୃତ ହେବେ। ବାଲେଶ୍ୱର ଜିଲ୍ଲା ବାଳିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରେ ବୁଡ଼ି 12 ବର୍ଷର ନାବାଳକ ନିଖୋଜ ହୋଇଥିବାର ଜଣାପଡ଼ିଛି। କଟକଣା ସ୍ରୋତେ ବୋଲବମ୍ ପାଣିଭାର ନେଇ ସୁବର୍ଣ୍ଣରେଖା ନଦୀରେ ବୁଡ଼ ପକାଇବା ବେଳେ ନିଖୋଜ ହୋଇଯାଇଥିଲେ ନାବାଳକ। ବାଳିଆପାଳ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ସୂଚନା ଅନୁଯାୟୀ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଥିବାରୁ ବାଳିଆପାଳ ଥାନା ଅନ୍ତର୍ଗତ ଧର୍ମଦ୍ୱାର ଗ୍ରାମର ପୂର୍ଣ୍ଣଚନ୍ଦ୍ର ରଣାଙ୍କ 2 ପୁଅ ପାଣିଭାର ନେଇ ସୁବର୍ଣ୍ଣରେଖା ନଦୀରେ ସିଆଡ଼ି ଘାଟରେ ବୁଡ଼ ପକାଇବା ସମୟରେ 2 ଭାଇଙ୍କ ମଧ୍ୟରୁ ବଡ଼ ପୁଅ ଶୁଭମ ନଦୀ ଗର୍ଭରେ ସ୍ରୋତରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ବାଳିଆପାଳ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ରାଜ୍ୟରେ ପେକ୍ସସ୍ ଫୋନ୍ ହ୍ୟାକିଂ ଦୁର୍ନୀତିର ତଦନ୍ତ ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଏମ୍ବି ଲୋକୁର ଏବଂ ବିଚାରପତି ଜ୍ୟୋତିର୍ମୟ ଭଟ୍ଟାଚାର୍ଯ୍ୟଙ୍କୁ ଏହି କମିଟିର ନେତୃତ୍ୱ ଦିଆଯିବ। ତୃଣମୂଳ କଂଗ୍ରେସ ସାଂସଦ ତଥା ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ସମ୍ଭାବ୍ୟ ତଦନ୍ତ ତାଲିକାଭୁକ୍ତ ହେବାରୁ ଏହି କମିଟି ଗଠନ କରାଯାଇଛି। ଅନ୍ୟ ଏକ ଦୃଷ୍ଟିକୋଣରୁ ମଧ୍ୟ ଏହାର ଗୁରୁତ୍ୱ ରହିଛି। ବିରୋଧୀ ନେତା ସାମ୍ବାଦିକ ଅମଲା ଏବଂ ଜଣେ ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ଫୋନ୍ ସହ 300ରୁ ଉର୍ଦ୍ଧ ଫୋନ୍ ହ୍ୟାକ୍ କରିବାକୁ ଇସ୍ରାଏଲ୍ର ଏନ୍ଏସ୍ଓ ଗ୍ରୁପ୍ ଜଣେ ଭାରତୀୟ କ୍ଲାଏଣ୍ଟ ସ୍ପାଇୱେର୍ ବ୍ୟବହାର କରିଛନ୍ତି ବୋଲି ହୋଇଥିବା ଅଭିଯୋଗର ଏହା ହେଉଛି ପ୍ରଥମ ଔପଚାରିକ ତଦନ୍ତ। ପୂର୍ବତନ ବିଧାୟିକା ବିଶ୍ୱଜ୍ଞାନ ଦେଉଙ୍କର ଜନ୍ମଦିନ ଅବସରରେ ତୃତୀୟ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦରେଖଠାରେ ରବିବାର ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। କବି ସୂର୍ଯ୍ୟନଗର ବିଧାୟିକା ଲତିଆ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଏବଂ ବିଜୁ ଜନତା ଦଳ ବେଗୁନିଆପଡ଼ା ବ୍ଲକ ଆନୁକାଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ବିଧାୟିକା ଲତିଆ ପ୍ରଧାନ ଆନୁଷ୍ଠିକ ଭାବେ ଶୁଭାରମ୍ଭ କରିଥିଲେ। 2008 ମସିହାଠାରୁ ପ୍ରତିବର୍ଷ ଅଗଷ୍ଟ ମାସରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। ଏହି ଶିବିରରେ 111 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜୀବନବିନ୍ଦୁର ଜିଲ୍ଲାର ସଂଯୋଜକ ସୁବାସ ଚନ୍ଦ୍ର ମହାରଣା, ଆସ୍କା ସଂସଦୀୟ କ୍ଷେତ୍ରରେ ସଂଯୋଗ ନିର୍ମଳ ସାହୁ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ର ଏଜେଣ୍ଟମାନେ ମେହୁଲ ଚୋକ୍ସିଙ୍କୁ ଅପହରଣ କରି ମାରଧର କରିଥିବା ଦାବି କରିଛନ୍ତି ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ତାଙ୍କୁ ଆଣ୍ଟିଗୁଆରୁ ଅପହରଣ କରି ନେଇଥିବା 2 ଜଣ ବ୍ୟକ୍ତି ହେଉଛନ୍ତି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଏଜେଣ୍ଟ ବୋଲି ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଦାବି କରିଛନ୍ତି। ବୈଦ୍ୟୁତିକ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଚୋକ୍ସି ଗୁରମିତ ସିଂ ଏବଂ ଗୁରଜିତ ଭଣ୍ଡାଲ ନାମକ 2 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରିଛନ୍ତି। ସେ ଦୁହେଁ ର ଏଜେଣ୍ଟ ବୋଲି ସେ ଦାବି କରିଛନ୍ତି। ସେ ମଧ୍ୟ ତାଙ୍କର ସୁପରିଚିତା ବାର୍ବରା ଜାରାବିକାଙ୍କୁ ମଧ୍ୟ ଚିହ୍ନଟ କରିଛନ୍ତି। ତାଙ୍କରି ଘରୁ ହିଁ ଚୌକ୍ସିଙ୍କୁ ଅପହରଣ କରି ନିଆଯାଇଥିଲା ବୋଲି ଶୁଣାଯାଉଛି। ଚୌକ୍ସିଙ୍କ ଭାଷାରେ ମୋର ବିଶ୍ୱାସ ଯେ ସେମାନେ ହେଉଛନ୍ତି ର ଏଜେଣ୍ଟ। ମୁଁ ଡୋମିନିକାରେ ପହଞ୍ଚିବା ପରେ ମଧ୍ୟ ର ଏଜେଣ୍ଟଙ୍କ କଥା ଶୁଣିଲି। ସେମାନେ ସେ ଦ୍ୱୀପର ବିଭିନ୍ନ ଅଞ୍ଚଳ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ଅଛନ୍ତି। ଆନ୍ତର୍ଜାତିକ ମାନବ ଅଧିକାର ପରିଷଦ ପକ୍ଷରୁ ନାରୀ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବଗୁଡ଼ା ସହରର ଅରବିନ୍ଦ ନଗର ରବିନଗର ସଭାପତି ସମୀର କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତିକ ମାନବ ଅଧିକାର ପରିଷଦ ପକ୍ଷରୁ ନାରୀମାନଙ୍କର ସୁରକ୍ଷା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବାସିନ ନାୟକ, ଶୁଭଶ୍ରୀ ସେଠୀ, ରୋଜାଲିନ ପାତ୍ର, ସାଗରିକା ବିଷୟ ସମେତ ବଗୁଡ଼ା ଅଞ୍ଚଳ ବହୁ ମହିଳା ଯୋଗ ଦେଇଥିଲେ। ନାରୀର ଅଧିକାର, ସ୍ୱାବଲମ୍ବୀ ଓ ସଶକ୍ତିକରଣକୁ ନେଇ ଆଲୋଚନା ହୋଇଥିବା ବେଳେ ମହିଳାଙ୍କର ଆଗ୍ରହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ପଦରୁ ୟେଦୁରପ୍ପାଙ୍କ ଇସ୍ତଫା। ବିଜେପି ନେତା ତଥା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ନିଜେ ଘୋଷଣା କରିଛନ୍ତି। ଏହାସହ ସେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ନିକଟରେ ସେ ଘୋଷଣା କରିଥିଲେ ଯେ ଜୁଲାଇ 25ରେ ତାଙ୍କ ସରକାରର 2 ବର୍ଷ ପୂରଣ ହେବା ପରେ ସେ ଦଳର ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ ପାଳନ କରିବେ। ଏବେ ଉତ୍ତରାଧିକାରୀ ଦୌଡ଼ରେ ରାଜ୍ୟ ସରକାରରେ କେନ୍ଦ୍ର କୋଇଲା ଖଣି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଖଣି ମନ୍ତ୍ରୀ ତଥା ଶିଳ୍ପପତି ଏମ୍ଆର୍ ନିରାନୀଙ୍କ ନାଁ ଚର୍ଚ୍ଚା ହେଉଛି। ଆଜିଠାରୁ 10ମ ଓ 12ଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିଛି। ବେଲ୍ ବାଜିବା ପରେ କ୍ଲାସରୁମ୍ରେ ପହଞ୍ଚିଲେ ଛାତ୍ରଛାତ୍ରୀ। ରାଜ୍ୟରେ 10ମ ଓ 12ଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସ୍କୁଲ କଲେଜ ଖୋଲିବା ବେଳେ ଆଜିଠାରୁ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। ସକାଳ 10ଟାରୁ କ୍ଲାସ ଆରମ୍ଭ ହୋଇ ଦିନ 1:30 ପର୍ଯ୍ୟନ୍ତ ଚାଲିଥିଲା କ୍ଲାସ। କରୋନା କଟକଣା ଭିତରେ 10ମ ଓ 12ଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିଛି। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି। ତେବେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ କୋଭିଡ୍ ସ୍ଥିତି ଦେଖି ଖୋଲିବାର ନିଷ୍ପତ୍ତି ନିଆଯିବ।
ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତିନି କୃଷି ଆଇନ ବିରୁଦ୍ଧରେ ପ୍ରତିବାଦ ଜଣାଇ ସୋମବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧି ଗୋଟିଏ ଟ୍ରାକ୍ଟର ଚଳାଇ ପାର୍ଲିଆମେଣ୍ଟରେ ପହଞ୍ଚନ୍ତି, କିନ୍ତୁ ଏହି ଟ୍ରାକ୍ଟର ପ୍ରତିବାଦ ସହ ଆସିଥିବା ରଣଦୀପ ସୂର୍ଯ୍ୟବାଲା ଏବଂ ଅନ୍ୟ କଂଗ୍ରେସ ନେତାମାନଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଛି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ସାଙ୍କେତିକ ପ୍ରତିବାଦ ପୂର୍ବକ ରାହୁଲ ଗାନ୍ଧି ଅନ୍ୟାନ୍ୟ କଂଗ୍ରେସ ସମର୍ଥକମାନଙ୍କ ସହ ଟ୍ରାକ୍ଟର ଚଢ଼ି ସଂସଦକୁ ଆସିଛନ୍ତି। ଏହି ବିବାଦୀୟ କୃଷି ଆଇନ ତୁରନ୍ତ ପ୍ରତ୍ୟାହାର କରିନିଆଯାଉ ବୋଲି ରାହୁଲ ଉପସ୍ଥିତ ସାମ୍ବାଦିକମାନଙ୍କୁ କହିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଦଶମ ସାଧାରଣ ବୈଠକ ବୁଗୁଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏହି ବୈଠକରେ ଉପସ୍ଥିତ ରହିବା ସହ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ସମୀକ୍ଷା କରିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ବହୁ ଅଧିକାରୀ ସହ ଆଲୋଚନା କରିଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଏଥିସହିତ ସାଧାରଣ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣାଣି କରାଯାଇଥିଲା।